ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ବି ଦେଖିବାକୁ ଯାଇଥାଉ ତା ପୂର୍ବରୁ ଆମକୁ 22 ପାହାଚ ଦେଇ ଯିବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ସେହି 22 ପାହାଚର ମହତ୍ତ୍ୱ କ'ଣ, ସେହି 22 ପାହାଚର ନାମ କ'ଣ? ତାହେଲେ ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ସେହି 22 ପାହାଚର ନାମ କ'ଣ କ'ଣ। ପୌରାଣିକ କଥା ଅନୁସାରେ ଏହି 22 ପାହାଚର ମହତ୍ତ୍ୱ ବହୁତ ରହିଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ଆମକୁ ଏହି 22 ପାହାଚ ଦ୍ୱାର ଦେଇ ଯିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଆମେ ଜାଣିବା ଏହି 22 ପାହାଚର ନାମ କ'ଣ କ'ଣ। ପ୍ରଥମ ପାହାଚର ନାମ ହେଉଛି ତିବ୍ରା, ଦ୍ୱିତୀୟ ପାହାଚର ନାମ ହେଉଛି କୁମୁଦବତୀ, ତୃତୀୟ ପାହାଚର ନାମ ମନ୍ଦା, ଚତୁର୍ଥ ପାହାଚର ନାମ ଛନ୍ଦବତୀ, ପଞ୍ଚମ ପାହାଚର ନାମ ଦୟାବତୀ, ଷଷ୍ଠ ପାହାଚର ନାମ ହେଉଛି ରଞ୍ଜନୀ, ସପ୍ତମ ପାହାଚର ନାମ ହେଉଛି ରତିକା, ଅଷ୍ଟମ ପାହାଚର ନାମ ହେଉଛି ରୌଦ୍ରା ଏବଂ ନବମ ପାହାଚର ନାମ ହେଉଛି କ୍ରୋଧା, ଦଶମ ପାହାଚର ନାମ ହେଉଛି ବଦ୍ରିକା, 11 ନମ୍ବର ପାହାଚର ନାମ ହେଉଛି ପ୍ରସାରିଣୀ, 12 ନମ୍ବର ହେଉଛି ବ୍ରତୀ, 13 ନମ୍ବର ହେଉଛି ମାର୍ଜିନୀ, 14 ନମ୍ବର ହେଉଛି ଖ୍ୟାତି, 15 ନମ୍ବର ହେଉଛି ରକ୍ତା, 16 ନମ୍ବର ହେଉଛି ସାନ୍ଦୀପନୀ, 17 ନମ୍ବର ହେଉଛି ଆଜାପନୀ, 18 ନମ୍ବର ହେଉଛି ମଦନ୍ତୀ, 19 ନମ୍ବର ହେଉଛି ରୋହିଣୀ, 20 ନମ୍ବର ହେଉଛି ରମ୍ୟା, 21 ନମ୍ବର ହେଉଛି ଉଗ୍ରା ଏବଂ 22 ନମ୍ବର ହେଉଛି କ୍ଷୋଭିନୀ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠୁ ଜାଣିପାରିଲେ 22ଟି ପାହାଚର ନାମ। ଜୟ ଜଗନ୍ନାଥ।